ଗୋଟେ ବଢିଆ ବିଜନେସ୍ ଆଇଡିଆ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମାସକୁ 50ରୁ 60 ହଜାର ଟଙ୍କା ଆରାମସେ ଇଜିଲି ଇନକମ୍ କରିପାରିବେ। ପ୍ରାୟ ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ ଠିକ ଜାଗାରେ ଇନଭେଷ୍ଟ କରିକି ସେମାନେ ପ୍ରଫିଟଟା ପାଇପାରନ୍ତିନି। କିଛି ଲୋକ ଅଲଗା ଜାଗାରେ ଇନଭେଷ୍ଟ କରିକି ସେଥିରେ ବହୁତ ଲସ୍ ଖାଇଥାନ୍ତି। କିଛି ଜଣ ସେୟାର ମାର୍କେଟରେ ଇନଭେଷ୍ଟ କରିକି ଲସ୍ ଖାଇଥାନ୍ତି। ମୁଁ ଗୋଟେ ଏଭଳିଆ ବିଜନେସ୍ ଆଇଡିଆ ଆପଣମାନଙ୍କୁ ଦେବି ଯେ ସେଥିରେ ଲଗେଇଲେ ଆପଣ ଆରାମଲି କିଛି ଲସ୍ ହବା ତ ନାହିଁ, ଆପଣ ମାସକୁ ଆରାମଲି ଅତି କମରେ 50-60 ହଜାର ଟଙ୍କା ଇନକମ୍ କରିପାରିବେ। ପ୍ରଥମେ ଚାଲନ୍ତୁ, ସେ ବିଜନେସ୍ ଉପରେ ଆମେ କଥା ହେବା। ପ୍ରଥମେ ନମସ୍କାର, ମୁଁ ପ୍ରଭାତ। ତ ବିଜନେସଟି ହେଲା ଚାହା କପ୍ ବିଜନେସ୍। ଆପଣ ଦେଖିଥିବେ ମାର୍କେଟରେ ବହୁତ ସାରା, ଏବେ ଶୀତ ଦିନ ଯେହେତୁ ମାର୍କେଟରେ ସବୁଆଡେ ଚାହା ଲୋକ ପ୍ରାୟତଃ ପିଉଛନ୍ତି। ଶୀତ ଦିନ କଣ, ସବୁବେଳେ ଚାହାର ଚାହିଦାଟା ସବୁବେଳେ ଅଧିକା ଥାଏ। ଶୀତ ଦିନେ ଟିକେ ସବୁଠୁ ଅଧିକା ଥାଏ। ଚାହାର ଚାହିଦା ସବୁବେଳେ ଥାଏ, ଆଗକୁ ବି ରହିବ। ଆଉ ଆପଣ ମାନେ ଜାଣିଥିବେ ଚାହା କପ୍, ଯୋଉଟା କି ମାର୍କେଟରେ ସବୁ ଦୋକାନ ମାନେ ଦେଖୁଥିବେ, ଏଡିକି ଏଡିକି କପ୍, ଯୋଉଟା କି କାଗଜ ଟାଇପ ହେଇକି ଆସୁଛି। ତ ସେଇ କପ୍ ଏତେ ମାତ୍ରାରେ ସେଲ୍ ହଉଛି, ଗୋଟେ ଗୋଟେ ଦୋକାନରେ ଦେଖିଥିବେ ଆପଣ ଏତେ ସାରା ଭିଡ ହେଇଥିବେ, ଏତେ ସାରା ଚାହା କପ୍ ଗଦା ହେଇଥିବ ଆଗରେ। ତ ଆପଣ ମାନେ ଯଦି ବିଜନେସଟି କରିବାକୁ ଚାହୁଁଛନ୍ତି ପ୍ରଥମେ, ତ ପ୍ରଥମେ ଆପଣ କଣ କରିବାକୁ ପଡିବ? ପ୍ରଥମେ ଗୋଟେ ଭଲ କମ୍ପାନୀ ସହିତ ଆପଣ ଯୋଗାଯୋଗ କରିବେ। କମ୍ପାନୀ ଏଠାକାର କମ୍ପାନୀ ଅଛି, ବାହାର ବି କମ୍ପାନୀ ଅଛି, ଆପଣଙ୍କର ଦିଲ୍ଲୀରେ ବି ଅଛି, କାଲକାଟାରେ ବି ଅଛି। ତ ଆପଣ ଭଲ କମ୍ପାନୀ ଗୋଟେ, ଯେହେତୁ ଏତେ ପଇସା ଇନଭେଷ୍ଟ। ତାର ତିନି ଚାରି ପ୍ରକାର ମଡେଲ ଆସୁଛି। ଆପଣ 6-7 ଲକ୍ଷ ନେଇକି 8-10 ଲକ୍ଷ ପର୍ଯ୍ୟନ୍ତ ମେସିନ୍ ଆସୁଛି। ତ ଆପଣ ରେଞ୍ଜ ଅନୁସାରେ ଦେଖିକି ଆପଣ ମେସିନ୍ ପକେଇବେ। ତାର ୱାରେଣ୍ଟି ବି ରହୁଛି, ଫୁଲ ସର୍ଭିସ ପୁରା ଆପଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଦେବେ ସେମାନେ କମ୍ପାନୀ। ତ ବିଜନେସଟା ତ ଆପଣ କରିଦେଲେ ପୁରା ଆରାମରେ ଇଜିଲି ଚାଲିବ। କାହିଁକି ନା ଆପଣ ନୂଆ ନୂଆ ଯୋଉଠି ବି କରିବେ, ପ୍ରଥମେ ଆଗ ଚାହା ଦୋକାନ ଆପଣ ଧରିଦେବେ। ଯୋଉ ଚାହା ଦୋକାନ ଆପଣ ଧରିବେ, ସିଏ ତ ଆପଣଙ୍କୁ ନବ 2 ପଇସା 3 ପଇସା ଯଦି ଆପଣ କମ କରିଦଉଛନ୍ତି ସେଥିରେ, ତ ଆରାମସେ ଯୋଉ ଦୋକାନ ଚାହିଁବ ଆପଣଙ୍କଠୁ ସେଇ କପ୍ କିଣି ନବ। ତ ଆପଣ ଫାଷ୍ଟ ଚାହା ଦୋକାନ ଷ୍ଟାର୍ଟ କରି କରି ତାପରେ ହୋଲସେଲ କୁ ଯିବେ। ତାପରେ ଅଟୋମେଟିକ ଆପଣ ଜାଣିଗଲା ପରେ ଗୋଟେ ଚାହା କପ୍ ଆପଣଙ୍କର ଗୋଟେ କମ୍ପାନୀ ଅଛି ବୋଲି ଲୋକ ସିଏ ଆପଣ କମ୍ପାନୀରୁ ଆସିକି ମାଲ ନେବେ। ପ୍ରଥମେ ଜାଣିବା ଚାଲନ୍ତୁ, ଆପଣ ଏଇ ଚାହା କପ୍ ବିଜନେସ ଟା କରିବାକୁ ହେଲେ ଆପଣ କଣ କରିବେ। ୟାର ବେଶୀ ବି ଆପଣଙ୍କୁ ଜାଗା ଦରକାର ନାହିଁ। ଆପଣ ମ୍ୟାକ୍ସିମମ୍ 200 ସ୍କୋୟାର ଫୁଟ ହେଲେ ଏ ମେସିନ ଆରାମସେ ପକେଇକି ଦୁଇ ତିନିଟି ପିଲା ରଖିକି ଆରାମସେ ଅପରେଟ କରିପାରିବେ। କମ୍ପାନୀ ପିଲା ବି ଆପଣଙ୍କୁ ପ୍ରଥମେ 15 ଦିନ ମାସେ ଆସିକି ପୁରା ବତେଇ ଦେବେ ଯେ କେମିତି ଅପରେଟ କରାଯାଏ। ତାପରେ ଆପଣ ମାନେ ଶିଖିଗଲେ ନିଜେ କରିପାରିବେ କିମ୍ବା ପିଲା ରଖିକି ମଧ୍ୟ କରିପାରିବେ। ତ ଇଜିଲି କିଛି ନାହିଁ ଏଥିରେ ଯେ ଆପଣ କିଛି କରିବେ। ଯଦି ବି କିଛି ଖରାପ ହଉଛି, କମ୍ପାନୀ ବାଲାଙ୍କୁ ଫୋନ କଲେ ସେମାନେ ଆସିକି ତାର ଠିକ ଠାକ କରିକି ଯିବେ। କିନ୍ତୁ ଆପଣଙ୍କୁ ଏଥିରେ କିଛି କରିବାକୁ ପଡିବନି, ଖାଲି ସୁଇଚ ଚିପି ଦେବେ ତ ଚାଲିଲା। ଆଉ ଯୋଉ ଜିନିଷ ରହିଲା ଖାଲି ହଉଛି କାଗଜ, ଯୋଉଟା ପେପର ପ୍ଲେଟର କାଗଜ, ତାକୁ ଖାଲି ନର୍ମାଲି ଆପଣ ଟିକେ ପାଣି ମାରିକି ମାରି ସେଇ ଯୋଉ ଜିନିଷଟା ସେମାନେ ବତେଇ ଦେବେ କେମିତି କଣ ପ୍ରୋସେସ ତାର ହୁଏ। ଖାଲି ଆପଣ ସେଇଠି ରଖିଦେଲେ ମେସିନ ଉପରେ, ବାସ୍, ମେସିନ ତାର ରୋଲିଂ ହେଇକି ଚାଲିଲା। ଗୋଟେ ପଟ ଚାହା କପ୍ ପୁରା ହେଇକି ବାହାରିଲା। ଆପଣ ମାନେ ଦେଖୁଥିବେ କୋଉ ଭଳିଆ ବାହାରୁଛି ଚାହା କପ୍। ତ ଏଇଭଳିଆ ବାହାରିଲା। ଖାଲି ବାହାରିଲା ପରେ ଆପଣ ନେଇକି ତାକୁ ଜରିରେ ପ୍ୟାକ୍ କରିବେ। ପ୍ୟାକ୍ କରିସାରିଲା ପରେ ଆପଣ ମାର୍କେଟରେ ସେଲ୍ କରିପାରିବେ ପୁରା ଇଜିଲି। ଆପଣ ଆରାମସେ ଘରେ ରହିକି, ଯୋଉ କୌଣସି ଲୋକ ଦି ତିନିଟା ଗାଁରେ ରହୁଛନ୍ତି, ତ ଗାଁ ହଉ କି ସହର ହଉ, ସବୁଠି ଚାଲିବ। ପ୍ରଥମ ଜିନିଷ ହେଲା ମାର୍କେଟ। ମାର୍କେଟଟାକୁ ଆପଣ ପ୍ରଥମେ ସେଟେଲ କରିବେ। ଆପଣ ଯୋଉ କୌଣସି ଏରିଆରେ ପକାନ୍ତୁ, ମାର୍କେଟଟାକୁ ଆଉ ଧରିଦେବେ। ତାପରେ ଆପଣ ବିଜନେସ ଆରାମସେ ବଢିଆ ଚାଲିବ। ଏବେ ଶୀତ ଦିନ ବହୁତ ବଢିଆ ଚାଲିବ ଆଉ ଆପଣ ମାଲ ବି ବହୁତ ସେଲ୍ ହେଇଯିବ। ଆପଣ ବି ଭଲ ମାସକୁ 2 ପଇସା ଇନକମ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ଆପଣ ଯଦି ନିଜର ଗୋଟେ ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି, ସେଇ ଚାହା କପରେ ଆପଣ ପ୍ରିଣ୍ଟ କରିକି ନିଜର ବି ଗୋଟେ ବ୍ରାଣ୍ଡ କରିପାରିବେ। ଯଦି ବି ଆପଣ ବ୍ରାଣ୍ଡ କରିବାକୁ ଚାହୁଁଛନ୍ତି, ଯୋଉ କୌଣସି ବି ଅଲଗା ନାଁ ଦେଇକି ଚଲେଇ ପାରିବେ। ଯୋଉ ଖୋଳ ଆସୁଛି ଚାହା କପର, ସେଥିରେ ବି ଅଲରେଡି ପ୍ରିଣ୍ଟେଡ ହେଇକି ଆସୁଛି। ଯଦି ଚାହିଁବେ ଆପଣଙ୍କର ଗୋଟେ ନିଜର ବ୍ରାଣ୍ଡ କରିକି ନିଜର ନାଁରେ ଆପଣ ଚାହା କପ୍ କରିବେ, ସେଇଟା ବି ମଧ୍ୟ ହେଇପାରିବ। ଆଜିର ଭିଡିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜି ପାଇଁ ରହିଲି, ନମସ୍କାର।